ଆସନ୍ତୁ ବନେଇବା ରଥଯାତ୍ରା ସ୍ପେଶାଲ ଖଜା। ଆଉ ମୁଁ ଖଜା ପାଇଁ ନେଇଯାଇଛି 2 ଗିନା ମଇଦା। 2 ଗିନା ମଇଦାରେ ଦେଇଦେଇଛି କିଛି ଲୁଣ, 4 ରୁ 5 ଚାମଚ ଘିଅକୁ ଦେଇକି ତାକୁ ଭଲ ସେ ବାଇଣ୍ଡିଂ ହେଲା ପରିକା ଏମିତି ଚକଟି ଦବା। ଏମିତି ତାକୁ ମିଶେଇ ଦବା। ଏବେ ନେଇଯିବା ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ହାର୍ଡ ଡୋଟେ ପ୍ରସ୍ତୁତ କରିଦବା। ନେଇଯିବା ଏବେ ଚିନି 1 ଗିନା, ଗୁଜୁରାତି ଆଉ କେଶର 1 ଗିନା ପାଣି ଦେଇକି ଗୋଟେ ଶିରା ପ୍ରସ୍ତୁତ ହେଲା ଯାଏ ତାକୁ ଫୁଟେଇ ଦବା। ଲାଷ୍ଟକୁ ଟିକେ ଲେମ୍ବୁ ପକେଇଦବା ଶିରାରେ, ଯେମିତିକି ଚିନି ଗୁଡା ବିଣ୍ଡା ବାନ୍ଧିବନି। ଏବେ ନେଇଯିବା ସେ ମଇଦା ଗୁଳାରୁ ଗୋଟେ ଗୋଟେ ବେଲିକି ଏଇ ଘିଅ ଆଉ ମଇଦାର ପେଷ୍ଟକୁ ତା ଉପରେ ଲଗେଇଦବା। ଦେଲା ପରେ ଗୋଟେ ପରେ ଗୋଟେ ରୁଟି ତାପରେ ଏମିତି ଦେଇଦବା। ମୁଁ 4 ରୁ 5ଟି ରୁଟି ଦେଇଛି। ତାପରେ ଆମେ ଏବେ ତାକୁ ରୋଲ କରିଦବା। ଏମିତି ହାଲକା ହାତରେ ପ୍ରେସ୍ କରିକି ରୋଲ କରିଦେବେ। ରୋଲ କରିଦେଲା ପରେ ସେଇ ହାଲକା ହାତରେ ହିଁ କାଟି ନବା। ଗୋଟେ ଦାଢିଆ ଛୁରୀଟେ ନେବେ, ହାଲକା ହାତରେ କାଟି ନେବେ। ତା ଲେୟାରିଂ ଗୁଡା ରହୁଥିବ। ରଥଯାତ୍ରା ଆସୁଛି, ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏମିତି ପ୍ରେସ୍ କରିଦେଲା ପରେ ତାକୁ ମଇଦା ଦେଇକି ହାଲକା ହାଲକା ବେଲି ଦବା। ଆଉ ମୁଁ ଏଠି ସବୁ ବେଲି ନେଇଛି, ଦେଖୁଥିବେ। ଏବେ ଗ୍ୟାସ ରେ ତେଲ ବସେଇ ଦେଇଛି। ଆଉ ତେଲ ପୁରା ହାଲକା ଗରମ ଅଛି। ହାଲକା ଗରମ ତେଲରେ ପକେଇବ। ଆଉ 20 ରୁ 25 ମିନିଟ ଯାଇ ତାକୁ ସ୍ଲୋ ଫ୍ଲେମ ରେ ଛାଣିବ। ଏବେ ଗରମ ଗରମ ଥିଲା ବେଳେ ଚିନି ଶିରାରେ ପକେଇ ଦେଇଛି। ଆଉ ସାଙ୍ଗେ ସାଙ୍ଗେ କାଢି ଦେଇଛି। ଦେଖନ୍ତୁ ମୋର କେତେ ପରଫେକ୍ଟଲି ଖଜାଟା ବନି ଯାଇଛି। ଆଉ ରଥଯାତ୍ରା ଆସୁଛି, ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ। ଭଗବାନଙ୍କ ପାଖରେ ଲଗାନ୍ତୁ। ଜୟ ଜଗନ୍ନାଥ।